ତାଙ୍କ ପିତାଙ୍କ ନାମ ଦେବେନ୍ଦ୍ରନାଥ ଟାଗୋର ଓ ମାତାଙ୍କ ନାମ ଶାରଦା ଦେବୀ ଥିଲା ସେ ଆମ ଦେଶ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନର ରଚନା କରିଥିଲେ ଆନ୍ତର୍ଜାତୀୟ ସ୍ତରରେ ଗୀତାଞ୍ଜଳି ହେଉଛି ତାଙ୍କର ସର୍ବଶ୍ରେଷ୍ଠ କବିତା ପୁସ୍ତକ ଯେଉଁଥିପାଇଁ ତାଙ୍କୁ ଉଣେଇଶହ ତେର ମସିହାରେ ନୋବେଲ ପୁରସ୍କାର ମିଳିଥିଲା ସେ କେବଳ ଯେ ଜଣେ କବି ତାହା ନୁହେଁ ସେ ଜଣେ ଦାର୍ଶନିକ ଦେଶପ୍ରେମୀ ନାଟ୍ୟକାର ଚିତ୍ରକାର ଏବଂ ମାନବବାଦୀ ମଧ୍ୟ ଥିଲେ ସେ କଲିକତାରେ ଶାନ୍ତି ନିକେତନର ପ୍ରତିଷ୍ଠା କରିଥିଲେ ଆମେ ତାଙ୍କୁ ଗୁରୁଦେବ ଓ ବିଶ୍ୱକବି ରୂପେ ମଧ୍ୟ ଜାଣୁ ଏହି ମହାନ କବି ରବୀନ୍ଦ୍ରନାଥ ଟାଗୋରଙ୍କର ଉଣେଇଶହ ଏକଚାଳିଶ ମସିହା ଅଗଷ୍ଟ ମାସ ସାତ ତାରିଖରେ ଦେହାନ୍ତ ହୋଇଥିଲା ଧନ୍ୟବାଦ